ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଶିକ୍ଷା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ମୁଁ ଗୋଟେ ଆଇସ୍କ୍ରିମ୍ ପାର୍ଲର୍କୁ ଆଇଛି, ଆଉ ଯେଉଁଟା ହେଉଛି ଭବାନୀପାଟଣାରେ ଏବେ ନୂଆ ନୂଆ ଓପନିଂ ହୋଇଛି, ଆଉ ସେଇଟା ହେଉଛି ବେଷ୍ଟ କ୍ୱାଲିଟିର ଆଇସ୍କ୍ରିମ୍। ତା ନାଁ ହେଉଛି ଥାନ୍କୋ ନେଚୁରାଲ୍। ତ ସେଇଟା ଆପଣମାନେ ଯେବେ ବି ଯିବେ ଭବାନୀପାଟଣା, ଆପଣମାନେ ମାଣିକେଶ୍ୱରୀ ମନ୍ଦିର ଲେଫ୍ଟରେ ଯେଉଁ ଗଳି ଅଛି ସେଇଟା ଯାଉଛି ଜଗନ୍ନାଥ ମନ୍ଦିର ଲାଇନ୍, ଆଉ ସେଇଟା ବସ୍ଷ୍ଟାଣ୍ଡ ଆଡ଼େ ଯାଉଛି, ସେ ଲାଇନ୍ର ପାଖାପାଖି ଏକା ଏଇ ସପ୍ଟା ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଏଇ ସପ୍କୁ ଯାଆନ୍ତୁ, ବହୁତ ଟେଷ୍ଟି ଆଇସ୍କ୍ରିମ୍ ଯେଉଁଟାକି ନେଚୁରାଲ୍ ଫ୍ଲେଭର। ଆଉ ଆମେ ସେଠାକୁ ଯାଇଥିଲୁ, ଦେଖନ୍ତୁ କେତେ ଭେରାଇଟିର ଆଇସ୍କ୍ରିମ୍ ଏଠି ଅଛି। ଆପଣମାନେ ଯେଉଁ ଭେରାଇଟି ପାଇବେ ସେଇଟା ସେ ଫ୍ଲେଭର ଆପଣମାନେ ଆଇସ୍କ୍ରିମ୍ ପାଇବେ। ଆଉ ସେଇଟା ହେଉଛି ବିନା ମାନେ ଫ୍ଲେଭର ହେଉଛି ତା'ର ବେଷ୍ଟ, ଆଉ ବିନା ମାନେ କିଛି ଆର୍ଟିଫିସିଆଲ ଫ୍ଲେଭର ଏଠି ମିଶିନି, ପୁରା ନେଚୁରାଲ ୱେରେ। ଆଉ ଆପଣମାନେ ଦେଖନ୍ତୁ ଏଠି କେମିତି ଆଇସ୍କ୍ରିମ୍ ଏଠି ବନାଯାଉଛି, ଯେଉଁଟାକି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯାକ କେଉଁଠି ବି ହେଇନି, ଆଉ ଏଇଟା ଭବାନୀପାଟଣାରେ ଫାର୍ଷ୍ଟ ଏଇଟା ଓପନିଂ ହେଇଛି। ତ ଦେଖନ୍ତୁ କେମିତି କରି ସେମାନେ ଆଇସ୍କ୍ରିମ୍ କରୁଛନ୍ତି, କେତେ ସୁନ୍ଦର କରି, ଆଉ ହାଇଜିନ୍ ଉପରେ ବି ବହୁତ ମାନେ ଧ୍ୟାନ ଦିଆଯାଇଛି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିବି, ଆପଣମାନେ ବି ଟ୍ରାଏ କରନ୍ତୁ ଆସିକରି, କାହିଁକି ଯେତେ ମୋର ଫ୍ରେଣ୍ଡମାନେ ଅଛନ୍ତି ଆପଣମାନେ ଭବାନୀପାଟଣାରେ ରହୁଛନ୍ତି କିମ୍ବା ଟିଟିଲାଗଡ଼ରେ ରହୁଛନ୍ତି, ଆପଣମାନେ ଭବାନୀପାଟଣା ଯେବେ ବି ଯିବେ ଏ ସପ୍କୁ ଯାଆନ୍ତୁ, ଆଉ ଏଇ ଟେଷ୍ଟର ମଜା ନିଅନ୍ତୁ। ଆମେ ଯାଇଥିଲୁ, ଆମକୁ ବହୁତ ବଢ଼ିଆ ଲାଗିଲା, ସୋ ୟମି ଟେଷ୍ଟ ଲାଗିଲା। ଦେଖନ୍ତୁ କେମିତି କରି ବନାଉଛନ୍ତି କେତେ ସୁନ୍ଦର ଭାବେ, ଯେଉଁଟାକି ଆମର ଭୁବନେଶ୍ୱରରେ ସାୟଦ ଅଛି, ଆଉ ଏମିତି ଆମର ପଶ୍ଚିମ ଓଡ଼ିଶାରେ କେଉଁଠି ବି ଏମିତି ପାର୍ଲର ନାହିଁ ନା ଯେଉଁଟାକି ଏମିତି ଟେଷ୍ଟି ଆଇସ୍କ୍ରିମ୍ ଦେବ। ତ ଦେଖନ୍ତୁ କେତେ ବଢ଼ିଆ କରି ବନାଉଛନ୍ତି, ଆମେ ବି ମଜା ନେଲୁ ଆଇସ୍କ୍ରିମ୍ର। ଆଉ ଭବାନୀପାଟଣା ଯେବେ ବି ଯିବୁ ଆମେ ଏଠିକୁ ଯାଇକରି ଆମେ ଏଇ ଆଇସ୍କ୍ରିମ୍ ପାର୍ଲରରେ ଖାଇକରି ଆସିବୁ। ଦେଖନ୍ତୁ ପ୍ରେଜେଣ୍ଟ କରୁଛନ୍ତି ସେଇ ରୁଲ୍କୁ। ଆଉ ଟେଷ୍ଟ ତ ବେଶୀ ଡିଲିସିୟସ୍ ଥିଲା, ଆଉ ବଢ଼ିଆ ବଢ଼ିଆ ଲାଗିଲା ଆମକୁ। ବହୁତ ଫ୍ଲେଭର ଆମେ ଆଇସ୍କ୍ରିମ୍ ଏଠି ଆମେ ଟ୍ରାଏ କଲୁ, ଏମିତି ଆଇସ୍କ୍ରିମ୍ ଆମେ କେଉଁଠି ବି ଖାଇନଥିଲୁ, ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆପଣମାନେ ଭବାନୀପାଟଣା ଆସନ୍ତୁ, ଆଉ ଥାନ୍କୋ ନେଚୁରାଲ୍ରେ ଆପଣମାନେ ଆଇସ୍କ୍ରିମ୍ର ଏନ୍ଜୟ କରନ୍ତୁ।
ଆଉ ସେଟା ସ୍ପୁନ୍ ମାରିଦିଏ କେମିତି ଲାଗୁଛି ନା ରୋଲ୍ ଫ୍ରେଣ୍ଡସ୍, ଆଶା କରେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ଆଉ ସେୟାର କରିବାଟା ଭୁଲିବେନି। ତ ଆଜି ପାଇଁ ଏତିକିରେ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।